ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଗୁରୁଙ୍କ ସ୍ଥାନ ଚିରନମସ୍ୟ ଏବଂ ପୂଜନୀୟ। ଗୁରୁଙ୍କ ଜ୍ଞାନ ରୂପକ ଜ୍ୟୋତି ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜୀବନକୁ ଆଲୋକିତ କରିଥାଏ। ଆଜି ଗୁରୁ ଦିବସରେ ପୂଜନୀୟ ଗୁରୁଙ୍କୁ ଶ୍ରଦ୍ଧା, ସମ୍ମାନ ଓ ହୃଦୟରୁ ମୋର ପ୍ରଣାମ ଜଣାଇ ଗୁରୁ ଦିବସ ଉପଲକ୍ଷେ ଏକ କ୍ଷୁଦ୍ର କବିତା ଭେଟି ଦେବାକୁ ଯାଉଅଛି। କବିତାଟିର ଶୀର୍ଷକ ଗୁରୁଙ୍କ ଆଶିଷ। ଗୁରୁ ଅନ୍ଧାରରେ ଆଲୋକର ଜ୍ୟୋତି ଅମୂଲ୍ୟ ଜ୍ଞାନକୁ ବାଣ୍ଟି ଦେଇଥାନ୍ତି। ଅଶାନ୍ତ ମନକୁ ଶାନ୍ତ କରିଥାନ୍ତି। ଅଜ୍ଞାନ ଅନ୍ଧାର ଦୂର କରିଥାନ୍ତି। ଗୁରୁ ବିନା ଶିଷ୍ୟ ହୁଏ ଲକ୍ଷ୍ୟହୀନ। ଗୁରୁଙ୍କ ଆଶିଷେ ପାଏ ଦିବ୍ୟ ଜ୍ଞାନ। ବାଣ୍ଟି ଦେଇଥାନ୍ତି ସଦା ଦିବ୍ୟ ଜ୍ଞାନ। ଗୁରୁଙ୍କ ଆଶିଷେ ଧନ୍ୟ ଏ ଜୀବନ। ଗୁରୁତ୍ୱ ସାକ୍ଷାତ ପରମ ଈଶ୍ୱର। ଆଶିଷ ତାଙ୍କର ଲୋଡ଼ା ସଭିଙ୍କର। ତାଙ୍କ ଦେବା ଜ୍ଞାନ ଆଲୋକର ଘର। ମାର୍ଗ ଦେଖାଇବ ଜୀବନେ ଆମର। ଜୀବନ ଜୀବିକା ମଣିଷ ପଣିଆ ସବୁ ତ ଗୁରୁଙ୍କ ଦାନ। ଛୁଇଁ ଦେଲେ ପାଦ ଦିଅନ୍ତି ଆଶୀର୍ବାଦ। ମିଳିଥାଏ ସବୁ ପୁଣ୍ୟ। ଶାସ୍ତ୍ର ପୁରାଣରେ ବର୍ଣ୍ଣିତ କଥାରେ ଗୁରୁ ଶିଷ୍ୟ ପରମ୍ପରା। ଗୁରୁଙ୍କ ଆଶିଷ ଛୁଆଁ ଶିଖର ବିମଣ୍ଡିତ ବସୁନ୍ଧରା। ଗୁରୁଙ୍କୁ ସର୍ବଦା କରିବା ସମ୍ମାନ। ଗୁରୁ ଜୀବନ୍ତ ଈଶ୍ୱର। ଗୁରୁ ବିନା କେବେ ଚାଲେ ନାହିଁ ପାଦ। କଥା ବି ହୁଏନି ମଧୁର। ତାଙ୍କ କଥା ମାନି ମଣିଷ ହୋଇବା। ଦେଶ ହସିବ ଆମର। ବାପା ମା କେତେ ଖୁସି ହୋଇଯିବେ। ଦୁଃଖ ହୋଇଯିବ ଦୂର। ଏ ଗୁରୁ ଦିବସ ଶ୍ରଦ୍ଧା ଓ ବିଶ୍ୱାସ ଜୀବନର ପ୍ରତି କ୍ଷଣ। ଗୁରୁଙ୍କ ଆଶିଷ ଥାଉ ଅବିରତ। ଗୁରୁ ପୂଜନୀୟ ସବୁ ଦିନ। ଗୁରୁ ପୂଜନୀୟ ସବୁ ଦିନ। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।